ହ୍ୟାଲୋ। ମୁଁ ଆଜି ଗୋଟେ ଭୂତ ଘଟଣା ବିଷୟରେ କହିବି। ବହୁତ ଲୋକ କହନ୍ତି ଯେ ଭୂତ ପ୍ରେତ ଦୁନିଆରେ ନାହାନ୍ତି। ମିଛ କଥା କି ବକବାସ ଲୋକ କରନ୍ତି। କିନ୍ତୁ ସତରେ ଭୂତ ପ୍ରେତ ଅଛନ୍ତି। କାହିଁକିନା ମୁଁ ବି ଆଗରୁ ଏଇ କଥା ବିଶ୍ୱାସ ଜମା କରୁନଥିଲି। ମିଛ କଥା, ଲୋକମାନେ ମିଛ କଥା କୁହନ୍ତି। ଭୂତ ପ୍ରେତ ନାହିଁ, ଏ ହେଲା ଅନ୍ଧବିଶ୍ୱାସ। କିନ୍ତୁ ଏଇଟା ମୋ ସାଙ୍ଗେ ଯେବେ ଘଟଣା ଘଟିଲା ତାପରେ ମୁଁ ବିଶ୍ୱାସ କରି ବାଧ୍ୟ ହେଇଗଲି। ଏପର୍ଯ୍ୟନ୍ତ ବି ବିଶ୍ୱାସ କରୁଛି। ହୁଁ। ସେତେବେଳେ 2017 ମସିହା ଏ ଘଟଣାଟା ମୋ ସାଙ୍ଗେ ପୁରା ମୋର ନିଜ ସହିତ ଏଇ ଘଟଣା ଘଟିଛି। ସେତେବେଳେ ମେ ମାସ ହେଇଥାଏ, ଖରାଦିନ ଛୁଟି ହେଇଥାଏ, ଗ୍ରୀଷ୍ମ ଋତୁ। ସେତେବେଳେ ଆମ ଗାଁରେ ପାଲା ହୁଏ। ପାଲା ଅବଶ୍ୟ ମୁଁ ଦେଖିବାକୁ ଯାଏ, କେତେବେଳେ କେମିତି ଦେଖିବାକୁ ଯାଏ, ନହେଲେ ଯାଏନି। ମୁଁ ଦିନେ ଆମ ଗୋଟେ ରୁମ୍‌ରେ ମୁଁ ମୋର ଖଟ ଉପରେ ଶୋଇଥାଏ। ଆଉ ତଳେ ମୋ ବୋଉ ଶୋଇଥାଏ। ଦିନେ ଶୋଇଥିଲି, ହଠାତ୍ କିନି ଭୋର ଠିକ୍ 4ଟା କି 5ଟା ପାଖାପାଖି ମୋ ନିଦଟା ହଠାତ୍ କିନି ଭାଙ୍ଗିଗଲା। ଆଉ ସେତେବେଳେ ଖରାଦିନ ହେଇଥାଏ, ଗରମ ଲାଗେ, କବାଟ ଆମେ ମେଲା କରି ଶୋଉ। ଆଉ ମୁଁ ଯୋଉ ପଟେ ଶୋଇଥିଲି, ମୋ ସାମ୍ନା ପଟଟା ଆମ ଦୁଆର ମୁହଁଟା ମେଲା ଥିଲା। ମୋର ଯେମିତି ନିଦ ଭାଙ୍ଗିଛି, ମୁଁ ଦେଖିଲି ଆମ ଦୁଆର ମୁହଁରେ କିଏ ଗୋଟେ ଛିଡ଼ା ହେଇଛି। ମୁଁ ଭାବିଲି ନିଦ ଲାଗିଥିବ, ଟିକେ ପୋଛିଦେଲେ ଦେଖିବା କ'ଣ ଅଛି। କିନ୍ତୁ ପୋଛିଲା ପରେ ଦେଖିଲି ସତରେ କିଏ ଗୋଟେ ଠିଆ ହେଇଛି। ମୁଁ ପୁରା ଧ୍ୟାନ ସହ ଦେଖିଲି, ସେ କିଏ ଗୋଟେ ଧଳା ଶାଢ଼ୀ ପିନ୍ଧି ଠିଆ ହେଇଛି। ହୁଁ। ଜାଣ, ମୁଁ ଦେଖିଲି ପୁରା ଧଳା ଶାଢ଼ୀ ପିନ୍ଧି ଠିଆ ହେଇଛି, ଆଉ ଚୁଟି ଏତେ ଲମ୍ବା ଯେ ପୁରା ତା ଗୋଡ଼ ପାଦ ଯାଏ ପୁରା ପଡ଼ୁଛି। ମାନେ ମୁଁ କହିଲି କିଏ ଇଏ? ଡରିକି ପୁରା ମୁଁ ମାନେ ମୋ ଗୋଟାପଣ ପୁରା ଝାଳ ହେଇକି ମୋ ସାର୍ଟ ପ୍ୟାଣ୍ଟ ପୁରା ଓଦା ପୁରା। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ତା ଦିଟା ପାଦ ପୁରା ଓଲଟା। ହୁଁ। ଚଣ୍ଡିଆଣ। ପୁରା ମାନେ ଏତେ ଜୋରେ ମାନେ ଡର ଲାଗୁଥିଲା ଯେ ମାନେ କହିବାର ନାହିଁ। ମୋ ପାଟିରୁ ଶବ୍ଦ ବାହାରୁ ନଥିଲା। ଆଉ ତା ଆଖି ପୁରା କିଟି ଲାଲ। ପୁରା ଭୟଙ୍କର ତା ଆଖି ପୁରା ଲାଲ ଥିଲା। ଆଉ ଗୋଟେ କଥା, ତା ମୁହଁ ଯାକ ପୁରା ରକ୍ତ ଲାଗିଥିଲା। ହଁ। ଆଉ ତା ଦିଟା ହାତ ନଖ ମାନେ ଆଙ୍ଗୁଠି ଜେଡ଼ିକି ପୁରା ସେଡ଼ିକି ପୁରା ତୀକ୍ଷ୍ଣ ମୁଣ୍ଡ। ମାନେ ନଖ ମାରିଲା ମାନେ ପୁରା ଫଟାସ କିନି କଣା ହେଇଯିବ। ସେତେବେଳେ ମୁଁ ଦେଖି ପୁରା ଗୋଟାପଣ ଝାଳ ହେଇକି ମୁଁ ପୁରା ଥରୁଥିଲି। ମୁଁ ବୁଝିପାରୁନଥିଲି ଇଏ କ'ଣ? ଆଉ ଗୋଟେ କଥା, ସେ ସେଇ ସମୟରେ ହାତରେ କ'ଣ ଧରିଥିଲା? ଗୋଟେ କାଠ ଗୋଟେ ଧରିଥିଲା କି କ'ଣ ଗୋଟେ ଧରିଥିଲା। ଗୋଟେ ଆକ୍ରମଣ ମାନେ ଆକ୍ରମଣ କଲା ବେଳେ ମୋ ଆଡ଼ିକି ଧୀରେ ଧୀରେ ମୋ ଆଡ଼ିକି ଆଉଥିଲା ମାରିବ ବୋଲି। ମୁଁ ପୁରା ସହଜରେ ଯାହା ଡରିଥିଲି, ସେ ଯୋଉ ମୋ ଆଡ଼ିକି ଯୋଉ ଆଇଲା, ମୁଁ ଆହୁରି ପୁରା ଡରିକି ମାନେ ମୋର ଯେମିତି ପୁରା ହୋସ୍ ହିଁ ଉଡ଼ିଗଲା। ମୁଁ ଭାବିଥିଲି ଇଏ ତ ମତେ ମାରିଦବ ଆଉ। ମୁଁ ବହୁତ ଚେଷ୍ଟା କଲି ଡାକିବା ପାଇଁ, ଚିତ୍କାର କରିବାକୁ ଚେଷ୍ଟା କଲି, କିନ୍ତୁ ମୋ ପାଟିରୁ ଶବ୍ଦ ବାହାରିଲାନି। ସେଇଠୁ ମୁଁ ଠାକୁରଙ୍କୁ ଡାକିଲି ମନେ ମନେ। ମୁଁ କହିଲି ଭଗବାନ ମୋତେ ବଞ୍ଚେଇ ଦିଅ। କ'ଣ ଆଜି ଏମିତି ହେଲା ମୋର? ଇଏ କିଏ ମୋତେ କାହିଁ ମାରିବାକୁ ଚେଷ୍ଟା କରୁଛି? ମୁଁ ତାର କିଛି କ୍ଷତି କରିନି। ସେଇଠୁ ହଠାତ୍ କିନି ମୋ ପାଟିରୁ ଶବ୍ଦ ବାହାରିଲା। ମୁଁ ହଠାତ୍ କିନି ଜୋରରେ ଚିଲେଇଲି। ମୁଁ କହିଲି ବୋଉ ବୋଉ ମୋତେ କିଏ ଗୋଟେ ମାରିବାକୁ ଆଉଛି, ଦେଖିଲୁ କିଏ ସେ? ସେଇଠୁ ବୋଉ ହଠାତ୍ କିନି ଉଠିଲା। ଲାଇଟ୍ ଆମର ଅଫ୍ ଥିଲା। ସକାଳେ ରାତିରେ ଶୋଇଥିଲୁ ଯାହାବି ହେଲେ। ଆଉ ସେ ଯେମିତି ସେ ଲାଇଟ୍‌ଟାକୁ ଅନ୍ କରିଛି, ସେ ହଠାତ୍ କିନି କୁଆଡ଼େ ଗାୟବ ହେଇଗଲା। ମୋ ନିଜ ଆଖି ସାମ୍ନାରେ। ମାନେ ଆଖି ପିଛୁଳାକେ ସେଠି ଗାୟବ ହେଇଗଲା। ତାପରେ ବୋଉ ଗଲା, ବାପାଙ୍କୁ ଡାକିଲା, କହିଲା ଟୋକା କ'ଣ ଏମିତି କ'ଣ ଦେଖିଛି, କିଏ ଗୋଟେ ଆତ୍ମା କ'ଣ ଆଉଥିଲା ମାରିବାକୁ। ସେଇଠୁ ବାପା ତ ବୋଉର କ'ଣ ଚାରିପଟେ ଦେଖାଦେଖି କଲେ, ଖୋଜାଖୋଜି କଲେ, କିନ୍ତୁ ସେ ପୁରା ଅଦୃଶ୍ୟ ହେଇଗଲା ଆଉ। ବାପା ମୋତେ କହିଲେ, ତୁ ସ୍ୱପ୍ନ ଦେଖିଛୁ କି ଦେଖିନୁ? ଇଆଡ଼ୁ ସିଆଡ଼ୁ କହିଲୁ। ସିଏ ମୋ କଥା କେହି ବିଶ୍ୱାସ କଲେନି। କିନ୍ତୁ ଭାଇ ଦେଖ, ଯାହା ସେ ଘଟଣା ଘଟିଥିବ ସିଏ ହିଁ ବିଶ୍ୱାସ କରିବ ନା ନାହିଁ। ସେଇଠୁ ମୋତେ ତ ଆଉ ଡରିକି ନିଦ ହେଲାନି। ତଥାପି ଆଖି ବୁଜିକି ଘଣ୍ଟେ 2 ଘଣ୍ଟା ଟିକେ ନିଦ ହେଲା, ଶୋଇପଇଲି। ସେଇଦିନ ସକାଳୁ ସକାଳୁ ମୁଁ ଆଉ ମୋ ବୋଉ, ଗାଁର କିଛିଟା ସ୍ତ୍ରୀ ଲୋକ ଥିଲେ, ତାଙ୍କୁ ଏ ବିଷୟରେ ଆମେ ପଚାରିଲୁ। ସେମାନେ ବି ନିଜେ କହିଲେ, ହଁ, ଭୋର 4ଟା କି 5ଟା ପାଖାପାଖି କିଏ ଗୋଟେ ସ୍ତ୍ରୀ ଲୋକଟା ଗୋଟେ ଧଳା ଶାଢ଼ୀ ପିନ୍ଧି ଯିବା ଆସିବା କରୁଛି। ପ୍ରାୟ ଲୋକ ଦେଖିଛନ୍ତି। ଆଉ ସେତେବେଳେ ତ ମୁଁ ପୁରା ଡରିକି ଥିଲି। ମୋତେ ଟିକେ ଜ୍ୱର ଟିକେ ଅବଶ୍ୟ ହେଇଯାଇଥିଲା। ଆଉ ଆମ ଗାଁଠୁ କିଛି ଦୂରରେ ଗୋଟେ ଲୋକ ଥାଏ। ସେ ଟିକେ ଡରିଗଲେ, ଜ୍ୱରରେ ଟିକେ ଝଡ଼ା ଫୁଙ୍କା କରନ୍ତି। ମୁଁ ତାଙ୍କୁ କ'ଣ କଲି, ସେ ମୋତେ ଝଡ଼ା ଫୁଙ୍କା କଲେ। ତାପରେ ମୁଁ ଠିକ୍ ହେଇଗଲି। ଆଉ ଆଉ ତ ଏମିତି କେତେ ଲୋକ କି କେତେ ପିଲା ଅଛନ୍ତି।
ଯେ ଭୂତ ପ୍ରେତଙ୍କୁ ଡରିକି ତାଙ୍କୁ ମାନେ ଡରିକି ସେ ପ୍ୟାଣ୍ଟରେ ମୁତି ପକାନ୍ତି। କିନ୍ତୁ ସେ ସମୟର ଘଟଣା ଭାବିଲେ ମାନେ ଏବେ ବି ମୋତେ ଟିକେ ଡର ଲାଗେ। ଅବଶ୍ୟ ଆଉ ସେତେବେଳେ ମୁଁ ବୟସ କମ୍ ଥିଲା ଆଉ ବେଶୀ ଡରୁଥିଲି। ଏବେ ଅବଶ୍ୟ ଆଉ ଡର ଲାଗୁନି। କିନ୍ତୁ ସେଇ ଘଟଣାଟା କିନ୍ତୁ ଏପର୍ଯ୍ୟନ୍ତ ମୁଁ ଭୁଲି ପାରୁନି। ଏଇ ଘଟଣାଟା ମୋର ପୁରା ରିଅଲ୍ ଘଟଣା ମୋ ସହ ଘଟିଥିଲା ଫାର୍ଷ୍ଟ ଟାଇମ୍।